ମତରେ ଏ ଦାଣ୍ଡ ମଧ୍ୟରେ ଈଶ୍ୱର ଈଶ୍ୱର ବୋଲି କାହାକୁ ଖୋଜୁଛନ୍ତି? ବାବାରେ କାହାକୁ ପଚାରୁଅଛ କି? ମା ଆପଣଙ୍କୁ ପଚାରୁଛି। ବାବାରେ ଆମକୁ କଣ ଚିହ୍ନି ପାରୁନାହାନ୍ତି କି? ମା କିପରି ଚିହ୍ନିବୁ? ଏପରି ତ ଅନେକ ସ୍ତ୍ରୀ ନାରୀ ଏଇ ତାଣ୍ଡବ ନୃତ୍ୟ ଦର୍ଶନରେ ଆସିଛନ୍ତି। ଆପଣ କିଏ ବା କିପରି ଲୋକ ପରିଚୟ ନଦେଲେ କିପରି ଚିହ୍ନିବୁ? ବାବାରେ ଆମକୁ କଣ ସାମାନ୍ୟ ସ୍ତ୍ରୀ ନାରୀ ଦେଖିଲ କି? ଆମେ ଜଗତ ମୋହିନୀ ଜଗତ ଜନନୀ ଆଦିର ଭବାନୀ ଏବଂ ଦେବତୀ ବୁଝିପାରିଲ? ଦେବତୀ କଣ କହିଲେ ମା? ଦେବତୀ ମା ଆପଣ କେଉଁ ଦେବତାର ଦେବତୀ? ଆମେ ଶିବର ସୀତା ସୁପ୍ରିୟା ପାର୍ବତୀ ବୁଝିପାରିଲ? ମା ଆପଣଙ୍କୁ ଶିବପ୍ରିୟା ପାର୍ବତୀ ବୋଲି ନ ଚିହ୍ନି ମୁଁ ବହୁତ ଭର୍ସନା କରି ପଚାରୁଛି। ମୋର ଭୂମିଷ୍ଠ ପ୍ରଣାମ କର। ମା ସତୀଦେବୀ ପାର୍ବତୀ ଏବଂ ଶିବ ତାଣ୍ଡବ ବିଭିନ୍ନ ମାନେ କହି ଚାଲିଗଲେ ଆମେ ଏଇ ଉପକରଣ ଶୁଣି ପାପ ମୋଚନ କରୁ। ବାବାରେ କହିଲେ